मेहेंदी प्रैक्टिस करुच्ची आउ करिसारे मु तो करुच्ची आपण देखिबे किंतु करिसारे तो मु पूरा देखिबो केमती लागुची मते कमेंट करी कहबो हैला। एक्चुअली कहबो गले ना मते आर्ट करबा को बहुत भल लागे। एमती मते फुल फुल आसु नथुला एमती इच्छा हैला बोली मु कली कल तापरे ठीक हे गला। माने गोटे मनिषर एठी मु जानिबा को पइली गोटे मनिषर जदी इच्छा थिबो ना से जिनस जेते कष्ट हेइथाउ साଙ୍ଗे साଙ୍ଗे अचीव हेइजिवो आ ताको तमे जल्दी आपणै परिबो। आ जोटा कि मु निजे फेस करिछि मते बहुत भल लागे। आ सेइटा जो फेस करिके आसीछि ना आ जे कोनोसी काम कले मते कष्ट ही जणा पड़ेनी। ए जोटा हुइनी ए सेइतरे इंटरेस्ट नाही बोली होउनी आ जोटा हेइजिवो इंटरेस्ट थिला बोली ही ହେଲା। ମୁଁ ଏଇଟା ସବୁବେଳେ ଭାବେ। एक्चुअली ମୁଁ ଏମିତି କେବେ ବି ଚେଷ୍ଟା କରିନି କି ନାଇଁ ମୁଁ କରିବି ବୋଲି। ଏମିତି ମୋ ମନ ଉପରେ ଡିପେଣ୍ଡେଡ୍ କରେ। କୁମାର ପୂର୍ଣ୍ଣିମା ହଉ ଆଉ ରଜ ହଉ ଏ ସବୁଥିରେ ସାଙ୍ଗମାନେ ସମସ୍ତଙ୍କର ଲଗାଏ ମୁଁ। ଭଲ ଖରାପ ହେଇଥାଏ କାରଣ ଏତେ ଭଲ ମୁଁ ଶିଖିନଥିଲି। ଶିଖିଛି କଣ ମୁଁ ଏଇଟା ମନରୁ ହିଁ କରିଛି। ମୁଁ ଆକ୍ଚୁଆଲି ଶିଖିନି। ତାପରେ ସାଙ୍ଗମାନଙ୍କର ଭଲ ମନ୍ଦ ଖରାପ ହଉ ପଛେ ମୁଁ କରେ। ଏମିତି କରୁ କରୁ ମୋର ହେଇଗଲା ପରଠୁ ମୁଁ ତାପରେ ସମସ୍ତଙ୍କର କଲି ମତେ ବହୁତ ଖୁସି ଲାଗିଲା। ସତ କହିବାକୁ ଗଲେ ମୁଁ କାହାଠୁ ପଇସା ନିଏନି କାରଣ ମୁଁ ନିଜେ ଜାଣିଛି ମୁଁ ବେଷ୍ଟ ଦେଇପାରିନି। ଆଉ ମୁଁ ପ୍ରଫେସନାଲ ମେହେନ୍ଦି ଆର୍ଟିଷ୍ଟ ନୁହେଁ। ସେଥିପାଇଁ ମୁଁ କାହାକୁ କିଛି ପଇସା ବି ମାଗିନି କି ନିଏନି ବି। ଦେଲେ ଆଉ ମୁଁ କଣ ମନା କରିପାରିବି। ଆଉ କଷ୍ଟ କରିଛି ସେ ପାଉଣାଟା ଯଦି ତାଙ୍କ ଖୁସି ହିସାବରେ ସେ ଦେଲେ ତ ମୁଁ ନିଏ କିନ୍ତୁ ମୁଁ କାହାକୁ ମାଗିନି। ଆଉ ଏଇଟା ମତେ କରିବାକୁ ଭଲ ଲାଗେ ତ ମୁଁ ଏଇଟା ମୁଁ ଭାବେ କଲେ ମୁଁ କିଛିଟା ଶିଖିବି କିଛିଟା ଜାଣିବି ଆହୁରି ବେଷ୍ଟ କରିବାକୁ ଚେଷ୍ଟା କରିବି। ଆଉ ସେଥିପାଇଁ ତ ଚାଲିଛି ଦେଖାଯାଉ। ଆଉ କୁଆଁର ପୁନେଇ ହଉ ରଜ ହଉ ସମସ୍ତେ ଆସନ୍ତି ମୋ ପାଖକୁ ମେହେନ୍ଦି ଲଗେଇ ଦିଏ ମୁଁ ତାଙ୍କୁ ବହୁତ ଖୁସି ଲାଗେ। ଏମିତି କଷ୍ଟ ତ ହବ କିନ୍ତୁ ପ୍ରଫେସନାଲ ତ ହେଇପାରିବିନି କିନ୍ତୁ ଇଏ ଗୋଟେ ମୋର ଗୋଟେ ଖୁସିର ମାଧ୍ୟମ। ଯେମିତି ମୁଁ ଇନଷ୍ଟା ରିଲ୍ସ ଭିଡ଼ିଓ କରିକି ମୁଁ ନିଜେ ଖୁସି ହେଇପାରୁଛି ଠିକ୍ ସେମିତି ମତେ ବହୁତ ଭଲ ଲାଗେ। ଯାହା ବି ହଉ ମତେ ବହୁତ ଭଲ ଲାଗେ। ଏମିତି କିଛି ଛୋଟ ଛୋଟ କାମ କରିକି ମତେ ଏତେ ଖୁସି ମିଳେ ଯେ କଣ କହିବି ଇମାଜିନେସନ ବାହାରେ। ବୁଝିପାରୁଥିବେ ମୁଁ କଣ କହିବାକୁ ଚାହୁଁଛି। ଆଉ ନିଜ ହାତରେ କରିବାକୁ ମୋର ସମୟ ଯେତେବେଳେ ମିଳେନି ମୁଁ କଣ କରେ ଖାଲି ହ୍ୟାଣ୍ଡର ହଲ୍ ଫ୍ଲାୱାର ମାନେ ଟୋଟାଲ ଗ୍ରାଉଣ୍ଡଟା ଜଷ୍ଟ ଏମିତି କରି ପକାଏ। ମତେ ସେତିକି ଭଲ ଲାଗିବ ମୁଁ କରିଦିଏ। ଆଉ ଅନ୍ୟକୁ କରିକି ଯୋଉ ଖୁସି ଲାଗେ କଣ କହିବି ସାଙ୍ଗମାନେ ବହୁତ ଖୁସି ଲାଗେ। ଆଉ ମତେ ଲାଗେ ଯେମିତି ସବୁ ଖୁସି ମତେ ସେଇଠି ହିଁ ଅଛି। ଆଉ କଣ କହିବି ଏମିତି ତ ଜୀବନରେ ଖୁସି ହସ ସବୁ ତ ଅଛି ତାକୁ ତ ନେଇକି ଆଗକୁ ବଢିବାକୁ ପଡିବ ନା। ଏମିତି କୋଉ କାମ ନାହିଁ ମୁଁ ଶିଖିନି। ମୁଁ ସବୁ କାମ ଜାଣିଛି କିନ୍ତୁ ପରଫେକ୍ଟ ଜାଣିନି। ଜଷ୍ଟ ଏମିତି ଯେତିକି ଜାଣିବା କଥା ଜାଣିଛି। କାମ ଚଳିଲା ଭଳିଆ ଜାଣିଛି। କାମ ନ ଚଳିଲା ଭଳିଆ ହବନି ଚଳିଯିବ। ଏଇଟା ମୁଁ ପୁରା 100% ଗ୍ୟାରେଣ୍ଟି ଦେଇ କହିପାରିବି। ଆଉ ଯାହାର କିଛି ବି ଡାଉଟ୍ ଅଛି କି ନାଇଁ ଇଏ କଣ ଏମିତି ପାଗଳି ଭଳିଆ ଗପୁଛି କି କଣ ଯିଏ ବି କହିବାର ଅଛି କହିପାର। ଆଇ ଡୋଣ୍ଟ ମାଇଣ୍ଡ। କାହିଁକି ନା ମୁଁ ଜାଣିଛି ମୁଁ ପ୍ରାୟତଃ ବେଷ୍ଟ ଦେଇପାରିବିନି କାହିଁକି ବେକାର କହିବି। ଆଉ ଏଇ ଯାହା ବି ମୁଁ କରେ ଭିଡ଼ିଓ କରେ କି ଯାହା ବି କରେ ଇଟ୍ ଇଜ୍ ମାଇ ପ୍ରଫେସନାଲ। ମାନେ ଏଇଟା ମୁଁ ଖୁସି ମତେ ଏଥିରେ ଆନନ୍ଦ ଦିଏ। ମୁଁ ତ ନିଜେ କହୁଛି ଏଇଟା ମୋ ପ୍ରଫେସନାଲ ନୁହେଁ କିନ୍ତୁ ଏଇଟା ମୁଁ ଖୁସି ପାଇଁ ମୁଁ କରେ। ସେଣିକି ଆପଣମାନଙ୍କ ଇଚ୍ଛା ଆପଣମାନଙ୍କ ମତ ମୁଁ ଆଉ ସେଥିରେ ତ କିଛି କହିପାରିବିନି ନା। ତ ମତେ ଏଥିରେ ତ ଏତେ ଖୁସି ମିଳୁଛି ଆଉ କଣ କହିବି। ସେମିତି ଯୋଉ ଜିନିଷଟା ପାଠ ବି ଗୋଟେ ସେମିତି ବିଶ୍ୱାସ କରନ୍ତୁ ପାଠ ବି ହଉଛି ଗୋଟେ ସେମିତି। ଆପଣ ଯଦି ଯୋଉ ମ୍ୟାଥମେଟିକ୍ସ ହଉ ଇଂଲିଶ ଯୋଉ ହଉ କି ଜିଓଗ୍ରାଫି ହଉ କି ହିଷ୍ଟ୍ରି ହଉ ଆପଣମାନଙ୍କୁ ଯୋଉଟା ବି କଷ୍ଟ ଲାଗୁଥିବ ନା ଆପଣ ମାନେ ଯଦି ସେଇଟାକୁ
ମାନେ ଭଲ ଭାବରେ ପଢ଼ିବାକୁ ଚେଷ୍ଟା କରିବେ। ଯଦି ଆଗ୍ରହ ନାହିଁ ହେଇପାରିବନି, ଇଣ୍ଟରେଷ୍ଟ ନାହିଁ ହେଇପାରିବନି, ଇଚ୍ଛା ନାହିଁ ହେଇପାରିବନି। ଆଉ ଯଦି ସେଇଟା ଇଚ୍ଛା ଦେଇ ମନ ଦେଇ ଯଦି କରିବେ, ମୁଁ 100% ସିଓର ଆପଣ ସେଥିରେ ନିଶ୍ଚୟ ସକ୍ସେସଫୁଲ ହେଇପାରିବେ। ଆପଣ ଯୋଉଠି 20 ଆଣୁଥିବେ, ମାନେ 100% ରୁ ଯୋଉଠି 30% ଆଣୁଥିବେ, ସେଠି ନିହାତି ଆପଣମାନଙ୍କର 80% ଆସିଯିବ। ମୁଁ 100% କହିପାରିବି, କାରଣ ଏଇଟା ମୁଁ ନିଜେ ଅଙ୍ଗି ଲିଭେଇଛି। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଏଇଟା ନୁହେଁ ଯେ ମୁଁ ଏମିତି କହୁଛି, ବୁଝିପାରିଲେ। ମୁଁ ବି ଗୋଟେ ଷ୍ଟୁଡେଣ୍ଟ, ମୁଁ ବି ଜାଣିଛି କାହା ପାଇଁ କୋଉଟା ଠିକ୍ ହବ। ତେଣୁକରି ଦେଖନ୍ତୁ, ଯେମିତି ମୁଁ ମୋ ଜିନିଷକୁ ନେଇକି ମୁଁ ଯେମିତି ଖୁସି ଅଛି, ସେମିତି ଆପଣ ଏମିତି ଯଦି ମାଇଣ୍ଡ ଅପସେଟ୍ ରହୁଛି, ଏମିତି କିଛି ଛୋଟ ମୋଟ କାମ କରିକି ନିଜ ଲାଇଫଟାକୁ ଏନ୍ଜୟ କରନ୍ତୁ। କାହିଁ ଆଉ କାହା ପାଇଁ ଆପଣ ମାଇଣ୍ଡକୁ ସେଟ୍ ରଖିବେ, ଏମିତି ହେଇଗଲା ସେମିତି ହେଇଗଲା, ସେମିତି ଜମା ଭାବନ୍ତୁ। ଲାଇଫରେ ବହୁତ କଷ୍ଟ ଅଛି, ତାକୁ ନେଇ ଆମକୁ ଆଗକୁ ଯିବାର ଅଛି। ଆଚ୍ଛା ସାଙ୍ଗମାନେ, ମୋର ତ କମ୍ପ୍ଲିଟ୍ ହେଇଗଲା, ଅଲ୍ ଓଭର କମ୍ପ୍ଲିଟ୍। ଖାଲି ବାକି ରହିଲା ତମମାନଙ୍କୁ ଦେଖେଇବା ପାଇଁ ଫୁଲଟା। ଏଇଟା ହ୍ୟାଣ୍ଡରେ ହବ, ଯେମିତି ବି ହଉ ସେପ୍ଟା ଏମିତି ହବ। ବାକି ଯୋଉ ବଡ଼ଟା ଅଛି, ସେ ଲାଷ୍ଟର ଫାଷ୍ଟ ଷ୍ଟାର୍ଟିଂଠୁ ସେ ରାଉଣ୍ଡଟା ହବ। ତ ସେଥିପାଇଁ ମୁଁ ସେମିତି କରିଦେଇଛି। ବାକି କେମିତି ଲାଗୁଛି ପୁରାଟା ଦେଖିକି ପ୍ଲିଜ୍ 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 ମୋତେ କହିବେ। ଭଲ ମତେ କମେଣ୍ଟ ଦେଇପାରିବେ, କିଛି ଅସୁବିଧା ନାହିଁ। ମୁଁ ସବୁ କିଛି ଆକ୍ସେପ୍ଟ କରିବି। ଏସବୁ ଆକ୍ସେପ୍ଟ କଲେ ହିଁ ମୁଁ ଆଗକୁ ବଢ଼ିପାରିବି ବୋଲି ମୋର ଆଶା। ଏବେ ଦେଖିଆ ପୁରା ମୋର କମ୍ପ୍ଲିଟ୍। ଦେଖନ୍ତୁ, ମୁଁ ପୁରା ପାଖରୁ ଦେଖଉଛି କେମିତି ଲାଗୁଛି। ଫ୍ଲାୱାର୍ସ ଗୁରା ଦେଖିବେ ନା, ତ ମୁଁ ପାଖରୁ ଦେଖଉଛି କେମିତି ଲାଗୁଛି କମେଣ୍ଟ କରିବେ। ମୁଁ ତ ପେପରରେ କରିଛି, ଆଉ ଏଇଟା ହ୍ୟାଣ୍ଡରେ କଲେ କେମିତି ଲାଗିବ ଆପଣମାନଙ୍କର ମତ ରହିଲା।